ଆମର ଏହି ଛୋଟ ଛୋଟ ଭୁଲ ପାଇଁ ଘରେ ବଢ଼ିଥାଏ ଅଶାନ୍ତି, ଘରେ ଲାଗି ରହିଥାଏ ଆର୍ଥିକ ସମସ୍ୟା। ତ ଆସନ୍ତୁ ଜାଣିବା କ'ଣ ସବୁ ଏ ଛୋଟ ଛୋଟ ଭୁଲ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଓ ଘରେ ସୁଖ ସମୃଦ୍ଧି ଚାହିଁଥାନ୍ତି, କିନ୍ତୁ ଆମମାନଙ୍କର କିଛିଟା ଭୁଲ କାରଣରୁ ଆମ ଜୀବନରେ ବିଭିନ୍ନ ବାଧାବିଘ୍ନ ଦେଖାଦେଇଥାଏ। ତେଣୁ ସବୁବେଳେ ଆମେ ସେଥିପ୍ରତି ସତର୍କ ରହିବା ଜରୁରୀ। ତ ଆସନ୍ତୁ ଜାଣିବା ସେଇ ଭୁଲ ଗୁଡ଼ିକ କ'ଣ। ପ୍ରତିଦିନ ଘର ଧୁଆ ପୋଛା କରିସାରିବା ପରେ ହଳଦୀ ଓ ପାଣିକୁ ମିଶାଇ ଗୋଟିଏ ଘୋଳ ପ୍ରସ୍ତୁତ କରନ୍ତୁ। ଏହାପରେ ଗୋଟିଏ ପାନପତ୍ର ନେଇ ତାହାକୁ ସେହି ପାଣିରେ ବୁଡ଼ାଇ ଘରର ଚାରିଆଡ଼େ ଏହି ପାଣିକୁ ଛିଞ୍ଚନ୍ତୁ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଓ ଶାନ୍ତି ମଧ୍ୟ ରହିଥାଏ। ଏହା ଛଡ଼ା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଅନେକ ସମୟରେ ଆମେ ଧାର୍ମିକ ପୁସ୍ତକକୁ ଘରର ଯେକୌଣସି ସ୍ଥାନରେ ରଖିଦେଇଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଧାର୍ମିକ ପୁସ୍ତକକୁ କଦାପି ଯେକୌଣସି ସ୍ଥାନରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ବାସ୍ତୁ ଦୋଷ ବୃଦ୍ଧି ପାଇଥାଏ। ଧାର୍ମିକ ପୁସ୍ତକ ଓ ଗ୍ରନ୍ଥ ସର୍ବଦା ପଶ୍ଚିମ ଦିଗରେ ରଖିବା ଆବଶ୍ୟକ। ଏହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ। ପ୍ରତିଦିନ ଘରର ଠାକୁର ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଜଳାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଘରେ ଶଙ୍ଖ ଓ ଘଣ୍ଟି ବାଜିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଆସିଥାଏ ଓ ବାସ୍ତୁ ଦୋଷ ଦୂର ହୋଇଯାଇଥାଏ। ଝାଡ଼ୁ ଘରର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ଏହାକୁ କଦାପି ଘରର ମୁଖ୍ୟ ଦ୍ୱାର ନିକଟରେ ରଖିବା ଉଚିତ ନୁହଁ। ଯଦି ଝାଡ଼ୁରେ ଗୋଡ଼ ବାଜିଥାଏ, ତେବେ ଏହା ଧନହାନିର କାରଣ ହୋଇଥାଏ। ଝାଡ଼ୁ ଉପରେ କୌଣସି ଭାରୀ ଜିନିଷ ମଧ୍ୟ ରଖିବା ଉଚିତ ନୁହଁ। ନିଜ ଘରର ଲିଭିଂ ଏରିଆରେ ସବୁଜ ଗଛପତ୍ର ଥିବା ଚିତ୍ର ଲଗାନ୍ତୁ, ଯେପରିକି ପ୍ରକୃତି ଭରି ରହିଥିବା ସୁନ୍ଦର ଚିତ୍ର ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଘରର ମୁରବୀଙ୍କ ମାନସିକ ଚାପ ଦୂର ହୋଇଥାଏ ଓ ଜୀବନରେ ଶାନ୍ତି ରହିଥାଏ। ଘରର ଉତ୍ତର ପୂର୍ବ ଦିଗରେ କଦାପି ଆବର୍ଜନା ରଖିବାକୁ ଦିଅନ୍ତୁ ନାହିଁ, ନା କୌଣସି ଭାରୀ ଜିନିଷ କିମ୍ବା କୌଣସି ମେସିନ୍ ରଖନ୍ତୁ ନାହିଁ। ନିଜ ବଂଶର ଉନ୍ନତି ପାଇଁ ଘରର ମୁଖ୍ୟ ଦ୍ୱାର ଉଭୟ ପାର୍ଶ୍ୱରେ ଅଶୋକ ବୃକ୍ଷ ଲଗାନ୍ତୁ, ଯାହା ସମୃଦ୍ଧିର ପ୍ରତୀକ ଅଟେ। ନିଜ ଘରର ଐଶାନ୍ୟ କୋଣରେ ଅଥବା ବ୍ରହ୍ମସ୍ଥଳରେ ସ୍ଫଟିକ ଶ୍ରୀ ଯନ୍ତ୍ର ଶୁଭ ମୁହୂର୍ତ୍ତରେ ସ୍ଥାପନ କରନ୍ତୁ। ଏହି ଯନ୍ତ୍ର ଲକ୍ଷ୍ମୀ ପ୍ରଦାୟକ ହୋଇଥାଏ। ଏହା ଛଡ଼ା ଘରର ବାସ୍ତୁ ଦୋଷ ମଧ୍ୟ ନିବାରଣ ହୋଇଥାଏ। ନିଜ ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଏଠାରେ ଗୋଟିଏ ଘିଅ ଦୀପ ନିହାତି ଲଗାଇବା ଜରୁରୀ। ମା ବୃନ୍ଦାବତୀ ମଧ୍ୟ ତୁଳସୀଙ୍କ ସ୍ୱରୂପ ହୋଇଥାନ୍ତି, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କଦାପି ଠାକୁରଙ୍କ ନିକଟରୁ ବାହାରିଥିବା ଶୁଖିଲା ଫୁଲ ଘରେ ରଖିବା ଉଚିତ ନୁହଁ। ଏହା ଅର୍ଥହାନିର କାରଣ ହୋଇଥାଏ ଓ ସମୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଏହା ଛଡ଼ା ନିଜ ଫୁଲଦାନୀରେ ମଧ୍ୟ ଶୁଖିଲା ଫୁଲ ରଖନ୍ତୁ ନାହିଁ।